ଆଜି ମୋ ପରିଶ୍ରମର ଫଳ ବାହାରିବ, ଆଜି ବାଇଗଣ ବାହାରିବ, ନଡ଼ିଆ ମାରିକି ତୋଳିବା, ଟିକେ ନଡ଼ିଆ ମାରିଦେବା, ପୂଜା କରିଦେବା, ଟିକେ ବାଇଗଣ ତୋଳିବା, ଯିବା, ମୁଁ ବିଲରେ ଅଛି, ଆସିଛି ବିଲକୁ ଆସିଛି। ଆଜି ମୋ ପରିଶ୍ରମର ଫଳ ବାହାରିଛି, ବାଇଗଣ ବାଟରେ ଅଛି, ଦେଖିପାରୁଥିବେ ବାଇଗଣ ତୋଳିଛି, ବାଇଗଣ କେମିତି ଫଳ ହେଇଛି, ବାହାରିଥିବେ ବାଇଗଣ କେଡ଼େ ବଡ଼, ଏଠି ଗୋଟେ ଅଛି। ₹490 ବାଇଗଣ ରାଜିର କୁକୁଡ଼ା ବାଇଗଣ ବଣ୍ଟା କରିଦେଲି ଚାରିଟା ନେଇକି।